Hello everyone, welcome back to my channel. ମୁଁ ତାନି, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ହଁ, ଆଜି ଆମେ ରେନ୍ ଲିଲି ଗଛ ବିଷୟରେ ଜାଣିବା। ରେନ୍ ଲିଲି ଗୋଟେ ରେନି ସିଜିନ୍ ଫୁଲ। ଆଜିକାଲି ସବୁ ହାଇବ୍ରିଡ଼ ଗଛ ନର୍ସରୀକି ଆସିଲାଣି। ସିଜିନ୍ ଅନୁସାରେ ରେନ୍ ଲିଲି ଫୁଲ ସବୁ ଫୁଟିଥାଏ। ଆପଣଙ୍କ ବଗିଚାରେ ଯଦି ଲଗାଇ ନାହାନ୍ତି, ତାହେଲେ ଜରୁରୀ ଏ ଗଛ ଆଣିକି ଲଗାନ୍ତୁ। ଇ ବହୁତ ସାରା ଫୁଲ ଫୁଟେ ବିନା କେୟାରରେ। ଯେକୌଣସି ଜାଗାରେ ଆକୁ ପୋତି ଦିଅନ୍ତୁ, ଇଏ ବହୁତ ସୁନ୍ଦର ଗ୍ରୋଥ୍ କରିଥାଏ। ଟିକେ ବର୍ଷା ହେଲେ ଆକୁ ନାଇଟ୍ରୋଜେନଟା ବହୁତ ପସନ୍ଦ, ବହୁତ ସାରା ଫୁଲ ଫୁଟିଥାଏ। ଲିଲି ଫୁଲ ବିଷୟରେ ଆମେ କେତେଟା ଟିପ୍ସ ଜାଣିବା। ପ୍ରଥମେ ବଲ୍ରୁ ବା ମଞ୍ଜିରୁ ଗ୍ରୋ କରିପାରିବେ। ବଲ୍ ଗୁଡ଼ାକ ଯଦି ମେଚର୍ ହୋଇଥିବ, ତାହେଲେ ଶୀଘ୍ର ଫୁଲ ଫୁଟିବ। ଆଉ ଯଦି ମଞ୍ଜିରୁ ଗ୍ରୋ କରୁଛନ୍ତି, ତାହେଲେ ଗୋଟେ ବର୍ଷ ଲାଗିଯିବ ଫୁଲ ଫୁଟିବାକୁ। ଦୁଇରେ, ରେନ୍ ଲିଲି ଫୁଲ ଫୁଟି ସାରିଲା ପରେ ମଉଳି ଯାଏ। ଏଇ ସିଡ୍ ଗୁଡ଼ା କାଟି ଦିଅନ୍ତୁ। କାଟିଦେଲା ପରେ ଆର ସବୁ ବ୍ରାଞ୍ଚ ବହୁତ ସାରା ଆସିବ, ଯାହାଫଳରେ କି ଫୁଲ ବହୁତ ଫୁଟିବ। ଆଉ ଯଦି ଏଇ ବ୍ରାଞ୍ଚଟା ରଖୁଛନ୍ତି, ତାହେଲେ ଏନର୍ଜି ଗୁଡ଼ା ସବୁ ନେଇଯିବ ଏଇ ଫୁଲ, ଆଉ ଏଥିରେ ଫୁଲ ଫୁଟି ପାରିବ ନାହିଁ। ତିନିରେ, ଏଇ ଯେଉଁ ଫୁଲ ଫୁଟି ସାରିଲା ପରେ ଆ ଦେହରେ ମଞ୍ଜି ହେଇଥାଏ। ମଞ୍ଜି ଶୁଖି ସାରିଲା ପରେ ଆଉ ସୁନ୍ଦର ସୁନ୍ଦର ନୂଆ ଗଛ ପ୍ରସ୍ତୁତ କରିପାରିବେ। ମାନେ ଯେଉଁ ଗଛ ଲଗେଇଛନ୍ତି, ବିଭିନ୍ନ କୁଣ୍ଡରେ, ବିଭିନ୍ନ ଗ୍ରାଉଣ୍ଡରେ ଯେଉଁ ଗଛ ଲଗେଇଛନ୍ତି, ଯଦି ଏଇଭଳି ପତ୍ର ଭୁସା ଭୁସା ହେଉଛି, ତାହେଲେ ଫୁଲ ଆସୁନି, ତାହେଲେ ଏଇ ପତ୍ର ଗୁଡ଼ାକୁ ଚାରିପଟରୁ କାଟି ଦିଅନ୍ତୁ। କାଟିଦେଲା ପରେ ଦେଖିବେ କିଛି ଦିନ ପରେ ବହୁତ ସୁନ୍ଦର ଗ୍ରୋଥ୍ କରିବ, ଆଉ ଯେଉଁ ବ୍ରାଞ୍ଚ ଗୁଡ଼ା ଆସିବ, ତା ସହିତ ଏକାଥରେ ଫୁଲ ଫୁଟିବ। ରହିଲା ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ଫର୍ଟିଲାଇଜର୍ ଦେବା ଆଉ କମ୍ପୋଷ୍ଟ ଦେବା। ଆଉ ଯଦି କମ୍ପୋଷ୍ଟ ଦେଉଛନ୍ତି, ତାହେଲେ ଲିଭ୍ କମ୍ପୋଷ୍ଟ ଦିଅନ୍ତୁ କିମ୍ବା ଭର୍ମି କମ୍ପୋଷ୍ଟ ଦିଅନ୍ତୁ। ଏମିତି ଖୁସେଇକିରି 3-4 ଚାମଚ ଲିଭ୍ କମ୍ପୋଷ୍ଟ ହେଉ, ଭର୍ମି କମ୍ପୋଷ୍ଟ ହେଉ ଦେଇଦେବେ, ଯାହାଫଳରେ କି ତା ମୂଳକୁ ଯାଇପାରିବ ତା'ର ଅକ୍ସିଜେନ୍ ଆଉ ଚେର ପର୍ଯ୍ୟନ୍ତ ପହଞ୍ଚି ପାରିବ ତା'ର ସଏଲ୍ ମିଡ଼ିଆ। ଫର୍ଟିଲାଇଜର୍ଟା ବହୁତ ସୁନ୍ଦର କରିଥାଏ ଏ ରେନ୍ ଲିଲି ଗଛ। ଯଦି ବର୍ଷା ପାଣି ପଡ଼ୁଛି, ରେନ୍ ଲିଲିଟା ବହୁତ ସୁନ୍ଦର ଫୁଟିଥାଏ। ଆପଣମାନେ କ'ଣ କରିବେ ନା, ଯେଉଁ ବର୍ଷା ହେଉଛି, ମାନେ ସେଭ୍ କରିକିରି ବାଲ୍ଟିରେ ରଖିଦିଅନ୍ତୁ ବର୍ଷା ପାଣି। ତାକୁ 2 ଦିନେ 4 ଦିନେ ଥରେ ଲେଖା ଦିଅନ୍ତୁ, ଆଉ ଦେଖିବେ କେତେ ସୁନ୍ଦର ଆ ଦେହରେ ଫୁଲ ଭରି ଭରି ହେବ। ଆମେ ଜାଣିବା ଫର୍ଟିଲାଇଜର୍ କ'ଣ ଦେବା, କି କି ଫର୍ଟିଲାଇଜର୍ ଦେଲେ ଏଥିରେ ସୁନ୍ଦର ଗ୍ରୋଥ୍ କରିବ ଆଉ ହେଲ୍ଦି ରହିବ, ବହୁତ ସାରା ଫୁଲ ଫୁଟିବ। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ମୁଁ କେତେ ସୁନ୍ଦର ସବୁ ଫର୍ଟିଲାଇଜର୍ ଏଠି ତିଆରି କରିଛି। ଏଥିରେ କଦଳୀ ଚୋପା ଠାରୁ ଆରମ୍ଭ କରିକି ପନିପରିବା, ଯେକୌଣସି ଫଳ, ଶାଗ ହେଉ, ଯେକୌଣସି ତରଭୁଜ ହେଉ, ଯାହାଟା ଆପଣଙ୍କ କିଚେନରୁ ବାହାରୁଛି, ତାକୁ ଏମିତି ଫର୍ଟିଲାଇଜର୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ତ ଏମିତି ଭାବରେ ଫର୍ଟିଲାଇଜର୍ କରିଛି। ସବୁ ଗଛରେ ଏଇ ଫର୍ଟିଲାଇଜର୍ କରିକି ଦିଅନ୍ତୁ, ଆଉ ଦେଖିବେ ଗଛ ବହୁତ ସୁନ୍ଦର ଗ୍ରୋଥ୍ କରିବ ଆଉ ହେଲ୍ଦି ହେବ ଆଉ ଫୁଲ କଡ଼ ପ୍ରଚୁର ଆସିବ। ଚାଲନ୍ତୁ, ଏଇ ଫର୍ଟିଲାଇଜର୍ ଆମେ ଏମିତି ଦେବା। ଆଉ ଯଦି ଆପଣଙ୍କର ଇଏ ପଚି ଯାଉଛି, ଅଧିକା ଦିନ ପୋକ ହେବାକୁ ଲାଗୁଛି, ତା ଦେହରେ ଗୁଡ଼ ଆଉ ଦହି ପକାଇ ଦିଅନ୍ତୁ, କୌଣସି ପୋକ ଏଥିରେ ଲାଗିବ ନାହିଁ। ଆଉ ଯେତେବେଳେ ଗଛରେ ଦେଉଛନ୍ତି, ଛାଣିକିରି ଏମିତି ଦିଅନ୍ତୁ, କୌଣସି ଫଙ୍ଗସ୍ ଲାଗିବ ନାହିଁ। ଏଇଭଳି ଭାବରେ ସବୁ ଫର୍ଟିଲାଇଜର୍ ତିଆରି କରିକି ଦିଅନ୍ତୁ। ଚାଲନ୍ତୁ, ଆମେ ଗଛରେ ଦେବା। ଦେଖନ୍ତୁ, ଭଳି ଭାବରେ ଫର୍ଟିଲାଇଜର୍ କରିକି ଦେବେ ଏଇଭଳି 5 ଇଞ୍ଚ 6 ଇଞ୍ଚ ପଟ୍ରେ। ଆଉ ଯଦି ଭର୍ମି କମ୍ପୋଷ୍ଟ ଦେଉଛନ୍ତି କିମ୍ବା ଲିଭ୍ କମ୍ପୋଷ୍ଟ ଦେଉଛନ୍ତି, 3-4 ଚାମଚ ଦିଅନ୍ତୁ। ଆଉ ଜାଣିଛନ୍ତି, ଏ ଗଛ ଖରାକୁ ବହୁତ ପସନ୍ଦ କରେ ଆଉ ଖରାରେ ରଖିଲେ ବହୁତ ସାରା ଫୁଲ ଫୁଟେ। ଆମେ ବାରିରେ ଯେଉଁ ଲଗେଇଛେ, ଟିକେ ଦେଖିଦେବା। ମୁଁ ଆମ୍ବ ଗଛ ଚାରିପଟରେ ଯେଉଁ ଇଟା ଚାରିକର ଦେଇ ମଝିରେ ଖତ ଦେଇଥାଏ, ସେଇ କରେ କରେ ମୁଁ ସବୁ ଆମ୍ବ ଗଛ ମୂଳରେ କିଛି କିଛି ଫୁଲ ଗଛ ମୁଁ ଲଗାଇ ଦେଇଥାଏ। ଫାଙ୍କା ରଖେନି। ଫୁଲ ଗଛଟା ଲଗାଇଲେ ସୁନ୍ଦର ଲାଗେ ଆଉ ପାଣି ଦେବାକୁ ବି ସୁବିଧା ହେଉଥାଏ। ଦେଖନ୍ତୁ, ମୁଁ କେତେ ସୁନ୍ଦର କରିଛି। ହେଇ ଏଗୁଡ଼ା ସବୁ ଉଠିଗଲାଣି ଅନାବନା ଘାସ। ଏଇଭଳି ଭାବରେ ମୁଁ ଏ ଗଛ ଚାରିପଟ ଯାକ ଲଗେଇଛି। ଇଏ ମୋର ୟେଲୋ କଲର୍ ରେନ୍ ଲିଲି। ବହୁତ ସୁନ୍ଦର ଫୁଟିଛି। ଲଗେଇଥିଲି 2 ବୁଦା ଲଗେଇଥିଲି ଏଠି। ଆଉ ବର୍ଷା ସିଜନରେ ଇଏ ବହୁତ ସୁନ୍ଦର ଫୁଲ ଫୁଟିଥାଏ ଆଉ ବଗିଚାକୁ ବହୁତ ସୁନ୍ଦର କରିଥାଏ। ଆଉ ଯଦି ମୋ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।